ଆମେ ଏମିତି ମଝିରେ ବସିକରି ଗୋଟେ ଆଲୋଚନା କରିଥିଲୁ। ତ ପ୍ରଥମେ ଆମର ତ କଳାହାଣ୍ଡିରେ 8ଟା ଜୋନ୍ ଅଛେ, ପ୍ରଥମେ ପ୍ରତି ଜୋନ୍କେ ଯାଇକରି ଗୋଟେ ଗୋଟେ ମିଟିଂ କରୁ, କେବଳ ମିଟିଂ କରୁ ଯେ କେନ୍ତା କରି ପୁରୁଣା କଥାକେ ଭୁଲି ଯାଇକରି, ପୁରୁଣା ଯଦି ଆମେ ପୁରୁଣା କଥାକେ ଯଦି ବାହାର କରିଦେବୁ ତ ବିଭିନ୍ନ କଥା ବାହାରି ଯିବା, ଆମେ ସମାଧାନ କରି କରି ବର୍ଷେ ଖେଳି ବି ଆମେ ସମାଧାନ ନେଇ କରିପାରୁ। ତ ଆମକେ ସେ ପୁରୁଣା କଥାକେ ଭାବବାର ନେ ନା, ସମସ୍ୟା ସୃଷ୍ଟି କରବାର ନେ ନା, ଆଉ ଆମକେ ସମାଧାନ କରବାର ନେ ନା। ତ ଏଥିର୍ ଲାଗି ମୁଇଁ ବହୁତ ଅନୁରୋଧ କରୁଛେ ସମସ୍ତଙ୍କେ, ଆମେ ସମସ୍ୟା ସୃଷ୍ଟି ନେଇ କରୁ ଏବଂ ସମାଧାନ କରବାର ଲାଗି ନେଇ କରୁ। ତ ପ୍ରଥମ କରି ମୋଟରେଟ୍ ଜୋନ୍ରେ ଡଙ୍ଗରୁ ଦାଦାଙ୍କର ଏବଂ ସମସ୍ତ ଜୋନ୍ର କର୍ମକର୍ତ୍ତାମାନଙ୍କୁ ନେଇକରି ସେନେ ମୋଟରେଟ୍ ଜୋନ୍ରେ ପ୍ରଥମ ମିଟିଂ ହେଇଥିଲା। ଆଉ ସେନେ ଆମେ କୌଣସି ମତେ ବି ନେଇ ଚାହିଁ, ଆପଣ ସମସ୍ତେ ଅଛନ୍, ମୁଁ ସମସ୍ତଙ୍କୁ ପଚାରି ବି ଦେବି, କୌଣସି ମତେ ବି ନେଇ ଚାହିଁ ଯେ ଗୋଟେ ଜୋନ୍ର ଗୋଟେ ପୁରୁଣା କମିଟିକୁ ଭାଙ୍ଗି ଦେଇକରି ନୂଆ କମିଟି ଅଣାଯାଉ ବୋଲିକରି ଆମର ପ୍ରସ୍ତାବ ହେଇଛି। କି ନେଇ ଖାଲି ପିଲାମାନଙ୍କୁ କମିଟି ଭିତରେ ଭରିଦିଅ ଆଉ ବୟୋଜ୍ୟେଷ୍ଠମାନଙ୍କୁ ଛାଡ଼ିଦିଅ, ଇ ଭାବନା ଆମର ନେଇଥି। ତ କେନ୍ତା କରି ଆମେ ସମାଜକୁ ଉନ୍ନତି କରବାର ଅଛେ, ସବୁଦିନ ଖାଲି ଇ ନିଆଁ ନିଷ୍ପତ୍ତି କରିକରି ଆମର ଦିନ ସରିଯିବ ନାକେ, ସମାଜକେ ଆମେ କିଛି ଡେଭଲପ୍ ବି କରବା ଜରୁରୀ ଅଛେ। ଏଜୁକେସନ୍ର ଡେଭଲପ୍ ହେବା, କି କୌଣସି ଜାଗାରେ ରକ୍ତଦାନ ଶିବିର ହେବା, କେନ୍ ଗାଁରେ କେତେଟା ଯୁବକ ଭାଇ ବେକାର ଅଛନ୍, କି କୌଣସି ଗାଁରେ କୌଣସି ଝିଅ ପିଲା ସଂଖ୍ୟା ବହୁତ ଅଛନ୍ ଯେନ୍ଟାକି ସେମାନେ ମ୍ୟାରେଜ୍ ହେବାରେ ଅସୁବିଧା ହେଉଛି, କୌଣସି ପ୍ରକାର ତଥ୍ୟ ଆମର ପାଖେ ନାହିଁ। ତ ଆଜି ଆମର ପାଖେ ଇଣ୍ଟରନେଟ୍ ଅଛି, ସବୁ ପିଲାମାନଙ୍କର ସବୁ 4G ସେଟ୍ ମାନେ ସବୁ ଭାଇମାନେ ଧରିଛନ୍। ତ ଆମେ ପ୍ରଥମ କରି ଗୋଟେ କଳାହାଣ୍ଡି ସୁନାରୀ ସମାଜ ବୋଲିକରି ହ୍ୱାଟ୍ସଅପ୍ରେ ବି ଗୋଟେ ଗ୍ରୁପ୍ ଖୋଲା ହେଇଛେ। ତ କଳାହାଣ୍ଡିର ବହୁତ ଯୁବକ ଭାଇମାନେ ହ୍ୱାଟ୍ସଅପ୍ରେ ରହିଲେ ନା, ଆଜି ଆମେ ଗୋଟେ ଚାଟିଂ କରିଦେମୁନି, କାଲକେ ନର୍ଲା ମିଟିଂ ଅଛେ, ଗୋଟେ ଚାଟିଂ କରିଦେଲେ ଆରାମସେ ସବୁ ଯୁବ ଭାଇ ଗୋଟେ ଏକତ୍ର ହେଇଯାଉଛନ୍। ତ ଏଥିର୍ ଲାଗି ଆଜି କମ୍ୟୁନିକେସନ୍ର ବହୁତ ସୁବିଧା ହେଇଗଲା, ଗୋଟେ ମେସେଜ୍ ଏକ ପଇସା ଗୋଟେ ଖର୍ଚ୍ଚ କରିଦେଲେ ତାମାନେ ସବୁ ବାଟକେ ତାମାନେ ମେସେଜ୍ ପଳେଇଯାଉଛେ। ତ କେଁ ଆଉ ଫାଇଦା ନେଇ ଉଠାମୁ, ଆମ୍କେ ସେ ଗାଡ଼ି ଭଡ଼ା କରିକରି ଦୁନିଆ ଗାଁକେ ବୁଲ୍ବାର ନେଇ ପ୍ରଚାର ପ୍ରସାର କରି କର୍ବାର ନେ ନା। ଆଜି ଯେନ୍ ମଡର୍ନ ଦୁନିଆରେ ଯେନ୍ ଭଳିଆ ଗୋଟେ ନେଟ୍ର ଗୋଟେ ଯେନ୍ତା ଆଗ୍କେ ବଢ଼ିଛେ, ତ ସେ ଭଳିଆ ଫାଇଦା ନ ଆର୍ କେନ୍ତା କରି ସୁନ୍ଦର ଗୋଟେ ସମାଜ ତିଆରି କର୍ମା, ଇଟା ଆମର ଲକ୍ଷ୍ୟ ଯୁବ ସଂଗଠନର। ଆର୍ ଯୁବ ସଂଗଠନକେ ଆପଣ ନେଇ ଭାବନ୍ ଯେ ଇଟା ଗୋଟେ ଯୁବ ସମାଜ ବୋଲିକରି, ସମାଜ କେବଳ ଗୋଟେ, କଳାହାଣ୍ଡି ସୁନାରୀ ସମାଜ ଗୋଟେ, ଆମେ ଯୁବ ସଂଗଠନ, ଆମେ ଖାଲି ପରିଚାଳନା କରିବା ଲାଗି ଯାଉଛୁ। ଯଦି ଆମକୁ 1 ବର୍ଷ ଚାନ୍ସ ଦିଆହେଇଛେ, ଯଦି 1 ବର୍ଷ ଭିତରେ କୌଣସି ଯଦି ଅସୁବିଧା ହେଲା, ଯୁବ ସଂଗଠନରେ କୌଣସି ଅସୁବିଧା ହେଲା, ଆପଣ ଏମର୍ଜେନ୍ସି ମିଟିଂ ଡକାବେ, ଆର୍ ଯୁବ ସଂଗଠନରେ ଯେନ୍ ଭାଇମାନେ ପଦବୀ ଅଛନ୍ ସେମାନଙ୍କୁ ସାଙ୍ଗେ ସାଙ୍ଗେ ବହିଷ୍କାର କରିବେ ଆର୍ ନୂଆ ପିଲା। ତ ମୋତେ ଯୁବ ସଂଗଠନ ସମ୍ପାଦକ ପଦଟା ଦିଆହେଇଛି, ମୁଇଁ ନେଇ ଭାବବାର ଯେ ମୋ ପଦବୀ ଦିଆଯାଇଛି ବୋଲିକରି, ଆର୍ ମୁଇଁ ଯୁବ ସଂଗଠନ ସଂଗଠନ ସମ୍ପାଦକ ବୋଲିକରି କୌଣସି ଜାଗାରେ ପ୍ରଚାର ନେଇ କର୍ବା, ମୋତେ ପଦବୀ ଦରକାର ନେଇ ଏ, ମୁଇଁ ନିଃସ୍ୱାର୍ଥ ଭାବରେ ମୋର ଜୀବନ ଥିବା ପ୍ରତି ସମାଜର ସେବା କରବାର ଚାହୁଁଛେ, ମୋତେ ପଦବୀ ଦିଆନି ଯିବା, ମୋତେ ଦାୟିତ୍ୱ ଦିଆଯାଇଛେ, ଆର୍ ସେ ଦାୟିତ୍ୱକେ ମୁଇଁ କେନ୍ତା କରି ମୁଇଁ ମୋର ଯୁବ ଭାଇମାନଙ୍କୁ ନେଇକରି ଗୋଟେ ଶାନ୍ତି ଶୃଙ୍ଖଳା ଭାବରେ ଯୁବ ସଂଗଠନର ପରିଚାଳନା କ୍ରମେ କେନ୍ତା କରି ଆଗାମୀ ଦିନରେ ଗୋଟେ ସୁନ୍ଦର ସମାଜ ତିଆରି ହେବା, ଏଇଟା ଆମର ଯୁବ ସଂଗଠନର ଲକ୍ଷ୍ୟ ଅଛି କିଛି। ଆଜି ସଭାର ସଭାପତିଙ୍କ ନିର୍ଦ୍ଦେଶ ଅଛି, ନର୍ଲା ଜୋନ୍ର କୌଣସି ଯୁବ ଭାଇ ହଉ କି ପ୍ରାପ୍ତ ବୟସ୍କ ବ୍ୟକ୍ତି ହୁଅନ୍ତୁ, ଯଦି ସମାଜ ସମ୍ବନ୍ଧରେ କିଛି କହିବେ ତେବେ ତାଙ୍କ ପାଇଁ ମଧ୍ୟ 2-3 ମିନିଟ୍ ସମୟ ଅଛି, ଆଉ କହିପାରିବେ ଗୋଟେ ଗୋଟେ କରି ଯେ କହିବେ, ସଭାପତିଙ୍କର ପରାମର୍ଶ ନେବେ ଏବଂ